ସମସ୍ତଙ୍କୁ ଶୁଭ ସକାଳ। ତ ଆମେ ଯାହା ଦେଖୁଛନ୍ତି 18/1/2025 ଉସେବା ତରଫରୁ ଗୋଟିଏ ଲେଟର୍ ହେଇଛି। ଏଇ ଲେଟର୍ କ'ଣ ପାଇଁ ଆମେ ଦେଖିବା। ଏଇ ଲେଟର୍ଟି ବହୁତ ଇମ୍ପୋର୍ଟାଣ୍ଟ ଲେଟର୍ ଉସେବା ଦ୍ୱାରା ହେଇଛି। କାହାକୁ ନା ସମସ୍ତ ଡିଉଙ୍କୁ ହେଇଛି। ଲେଟର୍ଟା କେଉଁ ଉପରେ ନା ଆମେ ଜାଣିଛନ୍ତି ବାର୍ଷିକ ପରୀକ୍ଷା ଆସୁଛି, ଯାହାକୁ ଆମେ ସमेଟିଭ୍ ଆସେସମେଣ୍ଟ 2 ବୋଲି କହନ୍ତି। ଆଉ ଏଇ ଲେଟର୍ଟି ସେଇ ଉପରେ ଆମ ପିଲାମାନଙ୍କର ପରୀକ୍ଷା ଉପରେ, ପିଲାମାନଙ୍କର ବାର୍ଷିକ ପରୀକ୍ଷା ଦେଖନ୍ତୁ। Scheduled to be held from 17 to 22 ମାର୍ଚ୍ଚ 2025। ମାନେ ଏଇଟା ମନେ ରଖନ୍ତୁ, ପିଲାମାନଙ୍କ ବାର୍ଷିକ ପରୀକ୍ଷା ପାଇଁ ଲେଟର୍ ହେଇଯାଇଛି, ଯାହାକି 17 ତାରିଖରୁ 22 ମାର୍ଚ୍ଚ ପର୍ଯ୍ୟନ୍ତ ହେବ। ଆଉ ଗୋଟେ ଜିନିଷ ଏଠି ଦେଖନ୍ତୁ, ଯାହାର ରେଜଲ୍ଟ 30 ମାର୍ଚ୍ଚ ସୁଦ୍ଧା ଦିଆଯିବ। 30 ମାର୍ଚ୍ଚ ସୁଦ୍ଧା ଏହାର ରେଜଲ୍ଟ ଦିଆଯିବ। ତ ଆମେ ଜାଣିଛନ୍ତି ଏପ୍ରିଲରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ତେଣୁ ଆମର 17 ମାର୍ଚ୍ଚରୁ 22 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ସ୍କୁଲ ଯାହା ସମଗ୍ର ଶିକ୍ଷା ଅଧୀନରେ ଆସୁଛି, ଏଠି ଜାଣିବାକୁ ହେବ ଯେ ସମଗ୍ର ଶିକ୍ଷା ଅଣ୍ଡରରେ ଯେତିକି ସ୍କୁଲ ଆସୁଛି ସବୁ ସ୍କୁଲର ପରୀକ୍ଷା 17 ତାରିଖରୁ ହେବ। ସମଗ୍ର ଶିକ୍ଷା ଅଣ୍ଡରରେ ଯେତିକି ସ୍କୁଲ ଆସୁଛି 1 ରୁ 8 ହେଲା। ଧନ୍ୟବାଦ। ଏଇଟା ହେଲା ସମ୍ପୂର୍ଣ୍ଣ ଲେଟର୍, ଦେଖିଦିଅନ୍ତୁ, ପଢ଼ି ପାରିବେ। ଆଉ ଥରେ କହି ରଖୁଛୁ, ପରୀକ୍ଷା ପାଇଁ ପ୍ରତ୍ୟେକ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆମ ଏଇ ଚ୍ୟାନେଲରେ ଅପଲୋଡ଼ ହେବ। ପ୍ରାକ୍ଟିସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପାଇଁ ଅନ୍ୟାନ୍ୟ ଯାହା ବି ଆବଶ୍ୟକ ସବୁ ଆମ ଚ୍ୟାନେଲରେ ଉପଲବ୍ଧ ରହିବ।